वेलकम टू फ्यूचर सक्सेस क्लास फ्यूचर सक्सेस क्लास स्वागत आज आम पढ़ा फ्रेंच फ्रेंच माने जिते बड़े इंडिया को आसिले केबे आसिले केमिति से मैंने रही देख 1664 रे फ्रेंच माने इंडिया को आसती 1664 रे प्रथम फ्रेंच माने इंडिया को आसती कौन करती सूरत प्रथम फैक्ट्री बसती किसी दिन ये बेपार जो कला फैक्ट्री बसती सूरत प्रथम 1673 रे सेमाने पंडिचेरी रे फैक्ट्री बसंती एस्टाब्लीश करंती तापरे सेही पंडिचेरी को 1674 रे निज कैपिटल बोली घोषणा कर दियंती एही 1673 मसीहा रे एमाने फ्रेंच माने कोन करंती 1673 मसीहा रे फ्रेंच माने कोन करंती निज अधिकार को नै जाइथने तेल को पंडिचेरी को 1954 पर्यंत शेष माने शेष टी लास्ट पर्यंत रहंती कौन फ्रेंच माने फ्रेंच माने 1954 पर्यंत इंडिया रहंती 1746 रु 1763 भितर फ्रेंच आ इंग्लीश मान भितर गोटे वार सृष्टि हुए फ्रेंच आ इंग्लीश मान भितर फ्रेंच आ इंग्लीश मान भितर गोटे वार सृष्टि हुए यही वार टा को कर्नाटिका वार बोली कहा जाए 1746 रु 1763 भितर इंग्लीश आ फ्रेंच भितर वार हुए या को कर्नाटिका वार बोली कहा जाए फास्ट कर्नाटिका वार 1746 भितर होता जोटे 1748 रे ट्रीटी ऑफ एक्स लास्ट चापेला होता सेकेंड कर्नाटिका वार 1749 स्टार्ट 1754 पर्यंत है जोटे 1754 रे ट्रीटी ऑफ पंडिचेरी है थर्ड कर्नाटिका वार 1756 स्टार्ट 1763 पर्यंत जोटे 1763 रे ट्रीटी ऑफ पेरिस है प्रथमे 1748 रे एक्स ला चापेला ट्रीटी है 1754 रे पंडिचेरी ट्रीटी है 1763 रे ट्रीटी ऑफ पेरिस करागला एटा कौन हूँ फ्रेंच निजर सभा शेष रूलिंग 1954 रे शेष कर दौरान टिल लास्ट हूँ देन कन्सिक्वेन्ट अफ दि बेंगल बेंगल केमिति अधिकार को आसला इंग्रेज मानकर सेटा देखिबा देख प्रथम कौन हूँ बेंगल रे अलीवर्दी खाँ रूल कर प्रथम बेंगल किए अलीवर्दी खाँ रूल करलीवर्दी खाँ अलीवर्दी खाँ जिते रूल कर सी बेंगल कौन था पूरा लीगल गवर्नरशिप पाई सी कौन करती मोहम्मद शाह को प्रति वर्ष 2 करोड़ रुपी दिखती कहीं बेंगल रे गवर्नरशिप रही से मोहम्मद शाह को 2 करोड़ रुपी सब थर दिखे कौन हुए बेंगल रे जन पावरफुल रूलर सिराजुद्दौला यहाँ भेरी भेरी इंपोर्टेंट यही रूलर थी बेले ब्रिटिश को से पानी पी जाते देख यही रूलर थी बेले कौन होता ब्रिटिश रे ब्रिटिश लोक केमी पानी पीएल देख से कौन था इंग्रेज मैंने सबू राजा मानू किलाबंदी करते जिते नवाब थे नवाब मानू राजा मान नवाब नवाब मानू किलाबंदी करे कौन कले बेंगल किलाबंदी कले किलाबंदी कले सिराजुद्दौला कौन कला ब्रिटिश मानू इंग्लीश मानू कौन कहला गोटे फरमान पठेला जे मत किलाबंदी न करा एक कथा जानी सुधा इंग्लीश मैंने कौन कले सिराजुद्दौला को बंदी कर आरंभ कला किलाबंदी कर जो किलाबंदी करेले सिराजुद्दौला सही पार्लानी सिराजुद्दौला कौन कला कालकाटा गला कालकाटा तार 5000 सैन्य सैन्य देकी सैन्य धरिकी से कौट पहुँचला कालकाटा पहुँचला कालकाटा को चार घेर करदेला केते गुड़े लोक केते गुड़े इंग्रेज लोक कड़े कालकाटार बंदर टू पलैले सी सब भागवे आरंभ कले पलैले पा छुआर अन्न्य सैन्य रहीगले इंग्लीश मैंने किसी 1700 सैन्य धरिकी सिराजुद्दौला बदल युद्ध कले 1700 सैन्य धरी सिराजुद्दौला युद्ध कले जिते युद्ध करती कौन हुए ये युद्ध में इंग्लीश मैंने हारी जाती सिराजुद्दौला जीति जाए सिराजुद्दौला जीति गला
ସିରାଜଲା କ'ଣ କରେ, ଏ ଯେଉଁ ଫର୍ଟ ୱିଲିୟମ୍ ଗୋଟେ ପ୍ଲେସ୍ ଥିଲା, ଜାଣିଛ ତୁମେ କାଲକାଟାରେ ଥିଲା, ଯେଉଁ ଫର୍ଟ ୱିଲିୟମ୍ ପ୍ଲେସ୍ରେ ଗୋଟେ ବ୍ଲାକ୍ ହୋଲ୍ ଗୋଟେ 16x5 ଫୁଟ ଏ 16 ଫୁଟ ଲମ୍ବା 5 ଫୁଟ ଚଉଡ଼ାର ଗୋଟେ ଥିଲା କ'ଣ ଘର। ଏଇ ଫର୍ଟ ୱିଲିୟମ୍ ଭିତରେ 174 ଲୋକଙ୍କୁ ଇଂରେଜର ଲୋକଙ୍କୁ ବନ୍ଦୀ କରି ରଖିଥିଲା। ତାଙ୍କୁ ଏ ଘର ଭିତରେ ଗୋଟିଏ ଥିଲା ଏକ୍ଜିଟ୍ ପଏଣ୍ଟ, ମାନେ ଗୋଟିଏ ଝରକା ଥିଲା, ଆଉ କିଛି ନଥିଲା, ଝରକା ଭଳିଆ ଥିଲା ଏକ୍ଜିଟ୍ ପଏଣ୍ଟ। ତାଙ୍କୁ ଜୁନ୍ ମାସରେ ଯେହେତୁ ତାଙ୍କୁ ରଖିଥିଲା ସେଇଥିରେ ରାତିରେ ଗରମ ଦିନେ ତାଙ୍କୁ ପାଣି ବି ପିଇବାକୁ ଦେଲାନି। ଲୋକ କହୁଛନ୍ତି ଯେ ସେଇ 174 ଲୋକରୁ ମାତ୍ର 30 ଜଣ ଲୋକ ବଞ୍ଚିଗଲେ, ଆଉ ସମସ୍ତେ ମରିଗଲେ। ଯେହେତୁ ସବୁ ଲୋକ ମରିଗଲେ, ତେଣୁ ଏଇଟାକୁ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବୋଲି କୁହାଉଛି। ଇଂରେଜମାନଙ୍କର ବହୁତ ଲୋକ ମରିଥିବାରୁ ଏଟାକୁ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବୋଲି କୁହାଉଛି। ସିରାଜଉଦ୍ଦୌଲା ବ୍ଲାକ୍ ହୋଲ୍ ଟ୍ରାଜେଡ଼ି 1756-1757 ଭିତରେ ଏଇ ଯେଉଁ ଯୁଦ୍ଧ ଭିତରେ କରିଥିଲେ। 1757 ବ୍ୟାଟେଲ୍ ଅଫ୍ ପଲାସି ହୁଏ, ଯେଉଁଥିରେ କ'ଣ ହୁଏ, ରବର୍ଟ କ୍ଲାଇଭ୍ ଆଉ ସିରାଜଉଦ୍ଦୌଲା ଭିତରେ ହୁଏ, ଯେଉଁଟା କ'ଣ ହୁଏ, ସିରାଜଉଦ୍ଦୌଲା ଚାଲିଯାଏ ବା ମରିଯାଏ। ତା ବିରେ କ'ଣ ହୁଏ, ସିରାଜଉଦ୍ଦୌଲା ତା ପୁଅ ସିରାଜଉଦ୍ଦୌଲା ତାପରେ କ'ଣ କରେ, ମୀର ଜାଫରକୁ ବେଙ୍ଗଲର ନବାବ କରେ। ମୀର ଜାଫର କ'ଣ କରନ୍ତି, ତାଙ୍କ ପରେ ମୀର କ୍ୱାସିମ୍କୁ ବେଙ୍ଗଲର ନବାବ କରନ୍ତି। ମୀର କ୍ୱାସିମ୍ କ'ଣ କରେ, ଯିଏ ନିଜର କ୍ୟାପିଟାଲଟାକୁ ସିଫ୍ଟ କରିଥିଲା କେଉଁଠି, ମୁର୍ଶିଦାବାଦରୁ ମୁଙ୍ଗୁରକୁ, କାହିଁକି ସିଏ ଇଂରେଜମାନଙ୍କ ବିରୁଦ୍ଧରେ ରିଭଲ୍ଟ କରୁଥିଲା। ଇଂରେଜମାନଙ୍କ ବିରୁଦ୍ଧରେ ବହୁତ ରିଭଲ୍ଟ କରୁଥିଲା, ଯେହେତୁ ଇଂରେଜମାନଙ୍କ ବିରୁଦ୍ଧରେ ବହୁତ ରିଭଲ୍ଟ କରୁଥିଲା, ତେଣୁ ମୀର କାସିମ୍ଙ୍କର ବହୁତ ବିପଦ ଥିଲା। ତେଣୁ ସିଏ କ'ଣ କଲା, ମୁର୍ଶିଦାବାଦର ମୁଙ୍ଗୁରକୁ ତାର କ୍ୟାପିଟାଲ ସିଫ୍ଟ କଲା। କିନ୍ତୁ ଫାଇନାଲି 1763 ମସିହାରେ ସେ ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରିକି ହାରିଯାଏ। ଯେତେବେଳେ ସେ ହାରିଯାଏ, ସେ କ'ଣ କରେ, ତାର ଆଉ 2 ଜଣ ସାଙ୍ଗ ଥାନ୍ତି ଶାହା ଆଲାମ ଆଉ ସୁଜାଉଦ୍ଦୌଲା, ତାଙ୍କ ସାଙ୍ଗରେ ମିଶିଯାଏ। ତାଙ୍କ ସାଙ୍ଗରେ ମିଶିଯାଇକି ଗୋଟେ ଟ୍ରିପଲ୍ ଆଲିଏନ୍ସ ତିଆରି କରେ। 1764 ମସିହାରେ ବ୍ରିଟିଶମାନେ କରନ୍ତି ଏଇ ଟ୍ରିପଲ୍ ଆଲିଏନ୍ସକୁ, ମାନେ ମୀର କ୍ୱାସିମ୍ ଶାହା ଆଲାମ ସୁଜାଉଦ୍ଦୌଲା ଏଇ 3 ଜଣ ତାକୁ ଡିଫିଟ୍ କରିଦିଅନ୍ତି ବ୍ୟାଟେଲ୍ ଅଫ୍ ବକ୍ସାରେ 1764 ମସିହାରେ। ଏଇ ବ୍ୟାଟେଲ୍ ଅଫ୍ ବକ୍ସାରେ ବ୍ରିଟିଶମାନଙ୍କ ତରଫରୁ ମେଜର ମୁନରୁ ଏଇ 3 ଜଣ ଆଲିଏନ୍ସକୁ ଡିଫିଟ୍ କରନ୍ତି। ଶେଷରେ 1765 ମସିହାରେ ଟ୍ରିଟି ଅଫ୍ ଆହ୍ଲାବାଦ ହୁଏ। ଫାଇନାଲି ଇଂଲିଶମାନେ ବା ଇଂରେଜ ଲୋକମାନେ କ'ଣ ହୁଅନ୍ତି, ବେଙ୍ଗଲର ହାୟର ଅଥରିଟି ହେଇଯାଆନ୍ତି। ଏଇଠି କ'ଣ ହୁଏ, ଟୋଟାଲ ବେଙ୍ଗଲକୁ ନିଜ ଅଧିକାର ବା କନ୍ସିକ୍ୟୁଟିଭ୍ ବେଙ୍ଗଲ ବେଙ୍ଗଲ ସରେ ତା ବେଙ୍ଗଲକୁ ଟୋଟାଲ ଇଂଲିଶମାନେ ନିଜ ଅଧିକାରକୁ ନେଇଯାଆନ୍ତି। କନ୍ସିକ୍ୟୁଟିଭ୍ ବେଙ୍ଗଲ ପରେ ଆସେ କନ୍ସିକ୍ୟୁଟିଭ୍ ମୈସୁର। ମୈସୁରକୁ କେମିତି ବ୍ରିଟିଶମାନେ ଅଧିକାର କରନ୍ତି, ଦେଖ ପ୍ରଥମେ ଆମର ମୈସୁରଟା ଯେହେତୁ ସାଉଥ ପଟେ ଅଛି, ସାଉଥ ପଟୁ କ'ଣ କେମିତି ରିଭଲ୍ୟୁସନ୍ ହେଉଥିଲା ଦେଖ। ରିଭଲ୍ୟୁସନ୍ କରୁଥିଲେ କାହା ବିଷୟରେ, ରିଭୋଲ୍ଟ କରୁଥିଲେ କାହା ବିରୁଦ୍ଧରେ, ବ୍ରିଟିଶମାନଙ୍କ ବିରୁଦ୍ଧରେ ସାଉଥ୍ ପଟ ଲୋକ। ସାଉଥ୍ ପଟେ ପ୍ରଥମେ ହାଇଦର ଅଲି, ହାଇଦର ଅଲି ହେଲା ସାଉଥ୍ର ମୈସୁର ପଟର ବେଷ୍ଟ ରୁଲର ଥିଲେ। ହାଇଦର ଅଲି ତାଙ୍କ ପୁଅ ଟିପୁ ସୁଲତାନ 2 ଜଣ ଯାକ ବ୍ରେଭ୍ ଥିଲେ, ବେଷ୍ଟ ଆଉ ବ୍ରେଭ୍। ହାଇଦର ଅଲି ଆଉ ଟିପୁ ସୁଲତାନ ଭିତରେ ଏମାନେ 2 ଜଣ ଯାକ ଯେହେତୁ ବେଷ୍ଟ ଥିଲେ, ଏମାନେ କ'ଣ କରୁଥିଲେ ବା ହାଇଦର ଅଲି କ'ଣ କଲେ, ଆଉ ହାଇଦର ଅଲି ଆଉ ଟିପୁ ସୁଲତାନ 2 ଜଣ ମିଶିକି 4ଟା ୱାର୍ କରିଛନ୍ତି ବ୍ରିଟିଶମାନଙ୍କ ବିରୁଦ୍ଧରେ, ଯାହାକୁ 4 Anglo-Mysore ୱାର୍ ପଡ଼େ। 4ଟା ଆଙ୍ଗ୍ଲୋ ମୈସୁର ୱାର୍ କରିଛନ୍ତି ମୈସୁର, ବା ଆଙ୍ଗ୍ଲୋ ମାନେ ହେଲା ଇଂଲିଶ ବା ଇଂଲିଶ ଲୋକ, ଆଉ ମୈସୁର ମାନେ ମୈସୁର, ଯେଉଁ ମୈସୁର ଦେଖୁଛୁ। ପ୍ରଥମ ଆଙ୍ଗ୍ଲୋ ମୈସୁର ୱାର୍ ଯେଉଁଟାକି 1767 ଆରମ୍ଭ ହେଲା, 1769 ପର୍ଯ୍ୟନ୍ତ, 1767 ଆରମ୍ଭ ହେଲା 1769 ପର୍ଯ୍ୟନ୍ତ। ଏଇଟା କହନ୍ତି ହାଇଦର ଅଲି ବ୍ରିଟିଶମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିକି ଡିଫିଟେଡ଼୍ ହେଇଯାଆନ୍ତି। ଡିଫିଟେଡ଼୍ ହେଲା ପରେ
ବାଧ୍ୟ ହୋଇକି ତାଙ୍କ ସାଙ୍ଗରେ ଗୋଟେ ଟ୍ରିଟି ସାଇନ୍ କରନ୍ତି, ତାକୁ ଟ୍ରିଟି ଅଫ୍ ମାଡ୍ରାସ୍ ବୋଲି କୁହାଯାଏ, ଯେଉଁଟାକି 1769 ମସିହାରେ ସେ ଟ୍ରିଟିଟା ସାଇନ୍ କରିଥିଲେ, ଟ୍ରିଟି ଅଫ୍ ମାଡ୍ରାସ୍। ପୁଣି ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ ଷ୍ଟାର୍ଟ ହୁଏ 1780-1784 ଭିତରେ। ଏହି ସମୟରେ କ'ଣ ହୁଏ, ଏଇଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛୁ, ଗୋଟେ 1780-82, ଗୋଟେ 82-84। 1780-82 ଭିତରେ କ'ଣ ହୁଏ, ହାଇଦର ଅଲି ନିଜାମ ଆଉ ମରାଠାଙ୍କ ସହିତ ମିଶିଯାଆନ୍ତି, ବ୍ରିଟିଶମାନଙ୍କ ବିରୁଦ୍ଧରେ ଯୁଦ୍ଧ କରନ୍ତି। ଏହି ଯୁଦ୍ଧରେ କ'ଣ ହୁଏ, ହାଇଦର ଅଲି 1782 ମୃତ୍ୟୁବରଣ କରନ୍ତି। ଏହି ଯୁଦ୍ଧରେ କ'ଣ ହୁଏ, ହାଇଦର ଅଲି 1782 ମୃତ୍ୟୁବରଣ କରନ୍ତି। 1782 ହାଇଦର ଅଲି ମୃତ୍ୟୁବରଣ କରନ୍ତି, ତାଙ୍କ ପୁଅ ଟିପୁ ସୁଲତାନ କ'ଣ କରେ, ଏହି ଯୁଦ୍ଧର ନେତୃତ୍ୱ ନିଏ। 1782-84 ପର୍ଯ୍ୟନ୍ତ ଯୁଦ୍ଧ କରାଏ ସେ। ସିଏ କ'ଣ କରେ, ନିଜାମ ଆଉ ମରାଠା ଆଉ ଟିପୁ ସୁଲତାନ, ନିଜାମ ମରାଠାଙ୍କ ସହିତ ଟିପୁ ସୁଲତାନ ମିଶିକି ବ୍ରିଟିଶମାନଙ୍କ ଭିତରେ ରିଭଲ୍ୟୁସନ୍ କ'ଣ କରନ୍ତି, ରିଭଲ୍ କରନ୍ତି, ଯୁଦ୍ଧ କରନ୍ତି। ଯୁଦ୍ଧ କଲା ଫଳରେ କ'ଣ ହେବ, ବ୍ରିଟିଶମାନେ ଏହି ଟ୍ରିପଲ୍ ଆଲିଏନ୍ସକୁ କ'ଣ ଯୁଦ୍ଧରେ ହରାଇ ଦିଅନ୍ତି। ଏହି ଟ୍ରିପଲ୍ ଆଲିଏନ୍ସ ଯୁଦ୍ଧରେ ହରାଇ ଦିଅନ୍ତି। 1784 ମସିହାରେ ତାଙ୍କ ଭିତରେ ଟ୍ରିଟି ହୁଏ, ଟ୍ରିଟି ଅଫ୍ ମାଙ୍ଗାଲୋର ତାଙ୍କ ଭିତରେ ଟ୍ରିଟି ହୁଏ, ତାକୁ ଟ୍ରିଟି ଅଫ୍ ମାଙ୍ଗାଲୋର ବୋଲି କୁହାଯାଏ। ପୁଣି କ'ଣ ହୁଏ, ବ୍ରିଟିଶମାନେ କ'ଣ କରନ୍ତି, ଏହି ନିଜାମ ଆଉ ମରାଠାକୁ କ'ଣ କରନ୍ତି, ଲୋଭ ଦେଖାଇକି ନିଜ ଆଡ଼କୁ ନେଇ ଆସନ୍ତି। ଯେତେବେଳେ ଲୋଭ ଦେଖାଇକି ନିଜ ଆଡ଼କୁ ନେଇ ଆସନ୍ତି, ତ ପୁନର୍ବାର ପୁଣି କ'ଣ ହୁଏ, ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର୍ ହୁଏ 1790-92 ଭିତରେ। ଏଇଟାରେ କହନ୍ତି ଟିପୁ ସୁଲତାନ ଏକା ହୋଇଯାଆନ୍ତି, ତାଙ୍କ ଅପୋଜିଟ୍ ସାଇଡ଼୍ରେ ବ୍ରିଟିଶ ନିଜାମ ଆଉ ମରାଠା ମାନେ ଥାନ୍ତି। ବ୍ରିଟିଶ ନିଜାମ ଆଉ ମରାଠା ଏକାଠି ଟିପୁ ସୁଲତାନ ବିରୁଦ୍ଧରେ ଯୁଦ୍ଧ କରନ୍ତି। 1792 ମସିହାରେ ଗୋଟେ ଟ୍ରିଟି ସାଇନ୍ କରାଯାଏ, ତାକୁ ଟ୍ରିଟି ଅଫ୍ ଶ୍ରୀରଙ୍ଗାପାଟନମ୍ ବୋଲି କୁହାଯାଏ, ଟ୍ରିଟି ଅଫ୍ ଶ୍ରୀରଙ୍ଗାପାଟନମ୍। ତଥାପି ଟିପୁ ସୁଲତାନ ହାରି ନଥାନ୍ତି। 1799 ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ କରନ୍ତି। ଏହି ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ରେ କ'ଣ ହୁଏ, ଫାଇନାଲି ଟିପୁ ସୁଲତାନ 1799 ମରିଯାଆନ୍ତି, ଚାଲିଯାଆନ୍ତି। ଟିପୁ ସୁଲତାନ ଚାଲିଗଲା ପରେ ଟୋଟାଲ ମୈସୁରକୁ ନିଜ ଆଲିଏନ୍ସରେ ମିଶାଇ ଦିଅନ୍ତି ବ୍ରିଟିଶମାନେ। ବ୍ରିଟିଶମାନେ ଟୋଟାଲ ମୈସୁରକୁ ନିଜ କବ୍ଜାକୁ ନେଇଯାଆନ୍ତି। ଏଇଟା କ'ଣ ହୁଏ, ଟୋଟାଲ ମୈସୁରକୁ ନିଜ କବ୍ଜାରେ ନେଇକି ବ୍ରିଟିଶମାନେ ଅଧିକାର କରିଦିଅନ୍ତି। ଏଇଠି କ'ଣ ହୁଏ, ମୈସୁର ତାଙ୍କ ଅଧିକାରକୁ ପଳାଏ। ତାପରେ ପରେ ଆମେ ଏହାପରେ ପଢ଼ିବା 1857 ରିଭଲ୍ୟୁସନ୍, 1857 ଯେଉଁ ରିଭଲ୍ଟ ହେଇଥିଲା ସେ ରିଭଲ୍ଟ ବିଷୟରେ ପଢ଼ିବା, ଠିକ୍ ଅଛି। ଯଦି ଆପଣଙ୍କୁ ମୋ ପଢ଼ା ଭଲ ଲାଗିଲା, ଆମ ଫ୍ୟୁଚର୍ ସକ୍ସେସ୍ କ୍ଲାସ୍କୁ ଲାଇକ୍ ସବସ୍କ୍ରାଇବ୍ ଶେୟାର କରିବେ। ଧନ୍ୟବାଦ।